ବର୍ତ୍ତମାନ ଆପଣମାନେ ଦେଖୁଥିବେ ମୁଁ ଦେଇଥିବା ଡିସ୍କ୍ରିପ୍ସନରେ ଲିଙ୍କରେ ବର୍ତ୍ତମାନ ଓପନ୍ କଲା ପରେ ଏଇଭଳି ଶୋ କରୁଥିବ ଆପଣମାନଙ୍କ ସାମ୍ନାରେ। ଆପଣମାନେ ଚାହିଁଲେ ବି ମୋବାଇଲରେ ଏଟାକୁ କରିପାରିବେ। ତ ଇଏ ଯେଉଁ ସିଷ୍ଟମଟି ମୁଁ ବର୍ତ୍ତମାନ ଆପଣମାନଙ୍କୁ ବୁଝିବା ପାଇଁ ଭଲ ହେବ ବୋଲି ମୁଁ ଆପଣମାନଙ୍କୁ ଲାପଟପ୍ରେ କରି ଦେଖାଉଛି। ଆପଣ ଚାହିଁଲେ ବି ଆପଣମାନେ ମୋବାଇଲରେ କରିପାରିବେ। ମୋ ଚ୍ୟାନେଲର ଡିସ୍କ୍ରିପ୍ସନ୍ ଆପଣମାନଙ୍କୁ ଦେଇଥିବା ଲିଙ୍କରେ ଆପଣ ଓପନ୍ କଲେ ଡିଟୋ ସେମ୍ ଅପସନ୍ଟି ଆପଣଙ୍କୁ ଶୋ କରିବ। ଡେସ୍କଟପ୍ ମୋଡ୍ କଲା ପରେ ଆପଣ ଡିଟୋ ଲାପଟପ୍ ଭଳି ଆପଣ କାମ କରିବାକୁ ଦେଖିବାକୁ ମିଳିବ। ତ ଆପଣମାନଙ୍କୁ ପ୍ରଥମ ଆପଣଙ୍କ ରେଜିଷ୍ଟ୍ରେସନ ନେମ୍ ଏବଂ ରେଜିଷ୍ଟ୍ରେସନ ଗାଡ଼ିର ନମ୍ବର ବା ଭେହିକିଲ୍ ରେଜିଷ୍ଟ୍ରେସନ ନମ୍ବରଟି ମାରି ନିଅନ୍ତୁ। ତ କ୍ଲିକ୍ କଲା ପରେ ଆପଣମାନଙ୍କୁ ଯାହା ବି ଡିଟେଲ୍ସ ଦେଖାଉଛି ଦେଖିନିଅନ୍ତୁ। ମୋବାଇଲ ନମ୍ବର ଆପଣଙ୍କୁ ଯାହା ସ୍ପଷ୍ଟ ଭାବେ ମୋବାଇଲ ନମ୍ବର ଦିଅନ୍ତୁ ଯେଉଁଟାକି ଆପଣଙ୍କ ପାଖରେ OTP ଯିବ। ଆଉ ନେକ୍ସଟ ଆପଣମାନଙ୍କ ପାଖରେ ଯାହା ବି ଡିଷ୍ଟ୍ରିକ୍ଟ ଥିବ ସେ ଡିଷ୍ଟ୍ରିକ୍ଟ ଲଗାନ୍ତୁ। କଷ୍ଟମରମାନଙ୍କ ପାଇଁ ଯଦି କରିବା ପାଇଁ ଚାହୁଁଛନ୍ତି କଷ୍ଟମରଙ୍କ ପାଇଁ କରିପାରିବା, ଆଉ ନିଜ ପାଇଁ ଯଦି ଚାହୁଁଛନ୍ତି ନିଜମାନଙ୍କ ପାଇଁ କରିପାରିବେ। ଏହା ଆପଣଙ୍କ ମତ ଦେଖନ୍ତୁ। ଏଠି ସବୁ କମ୍ପାନୀ ଆଭେଲେବୁଲ୍ ଅଛି। ତ ଆପଣମାନେ କେଉଁ କମ୍ପାନୀରେ ଆପଣ କରିପାରିବେ ସେଟାକୁ ଆପଣ ଦେଖନ୍ତୁ। ପ୍ରଥମେ ଅର୍ଡ଼ର ପୁରା ନୂଆ ଯଦି କରିବା ପାଇଁ ଚାହୁଁଛନ୍ତି ଅର୍ଡ଼ର କରିବେ। ଅର୍ଡ଼ର କଲା ପରେ ଆପଣ ଦେଖନ୍ତୁ ଆପଣଙ୍କର ଭେହିକିଲ୍ ମେକର ମାନେ ଆପଣଙ୍କ କେଉଁ କମ୍ପାନୀର ଗାଡ଼ି, ତ ସେଇଟାକୁ ସିଲେକ୍ସନ୍ କରିବାର ଅଛି। ତ ତାପରେ ଗାଡ଼ିର ନମ୍ବର ଯାହା ବି ଥିବ ଆପଣଙ୍କର ସେୟା ନିର୍ଭୁଲ ଭାବେ ସିଲେକ୍ସନ୍ କରିକି ଆଗକୁ ଦେବେ। ତ 33 ନମ୍ବର ଲାଷ୍ଟ ମାଗୁନି, ଟୋଟାଲ୍ 33 ନମ୍ବର ଫ୍ୟାକ୍ଚର ହେଉନାହିଁ। ତ ଆପଣମାନେ 33 ନମ୍ବର ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖିକି କ୍ଲିକ୍ କରିନିଅନ୍ତୁ। ତ 33 ନମ୍ବର ଏବଂ ଇଞ୍ଜିନ୍ ନମ୍ବର ଦୁଇଟିକୁ ସ୍ପଷ୍ଟ ଭାବେ ଆପଣ ଟାଇପିଂ କରିନିଅନ୍ତୁ। ଏହା ମଧ୍ୟ ମୋବାଇଲରେ କରିପାରିବେ। ଆପଣମାନେ ମୋବାଇଲରେ ବି ବର୍ତ୍ତମାନ ଏଇଭଳି ଶୋ କରିବ। ତ ମୋବାଇଲରେ ବି ଆପଣମାନେ ଘରେ ବସିକି ଆପ୍ଲାଏ କରିପାରିବେ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ପୁରା ଫୁଲ୍ଲି ଆପଣଙ୍କୁ ସପୋର୍ଟ ମିଳିଯିବ। ଆପଣ କିପରି କାମ କରିବେ, କିପରି ଆପଣଙ୍କୁ ସର୍ଟ ଆଉଟ୍ ପ୍ରୋବ୍ଲେମର ନ ହେଇକି ଆପଣ ସର୍ଟ ଆଉଟ୍ କରିପାରିବେ, ଫୁଲ୍ଲି ପେମେଣ୍ଟ କିପରି କରିବେ ବା এই ଭିଡ଼ିଓଟି ଲାଇଭ୍ ଅଛି ଆପଣମାନଙ୍କ ପାଇଁ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖି ରଖନ୍ତୁ। ଫୁଲ୍ ଜାଣିପାରିବେ କିପରି ଆପଣ ହାଇ ସିକ୍ୟୁରିଟି ଭେହିକିଲ୍ ନମ୍ବର ଆପଣ କିପରି ମୋବାଇଲରେ ଆପ୍ଲାଏ କରିବେ ଏବଂ ତା ପୁଣି ଆପଣଙ୍କର ବୁକିଂ ବି ଡେଟ୍ ବି ସ୍ଲଟ୍ ବୁକିଂ ବି କରିବେ କୌଣସି ଏକ୍ସଟ୍ରା ଦେୟ ନ ଦେଇକିରି। ଦେଖନ୍ତୁ ବର୍ତ୍ତମାନ ଇଞ୍ଜିନ୍ ନମ୍ବର 33 ନମ୍ବର ମାରି ସାରିଲା ପରେ ଆପଣଙ୍କର କଷ୍ଟମର ସିଟି ଆସିବ। କଷ୍ଟମର ସିଟି ଆପଣଙ୍କ ଯେଉଁଟା ବି ଥିବ ତ ସେଇଟାକୁ କ୍ଲିକ୍ କରିନିଅନ୍ତୁ। ବର୍ତ୍ତମାନ କଷ୍ଟମର ସିଟି ଗଲା ପରେ ଆପଣଙ୍କୁ ଯେତେ ବି କଷ୍ଟମର ସେଇ ସିଟିରେ ଆପଣ ସିଲେକ୍ସନ୍ କରୁଛନ୍ତି, ସେଇ ସବୁ ସିଟିରେ ଯେତେଟି ବି ରେଜିଷ୍ଟ୍ରେସନ୍ କରିଥିବେ ହାଇ ସିକ୍ୟୁରିଟି ନମ୍ବର ଦେବା ପାଇଁ ଷ୍ଟୋର, ତ ସେ ସବୁ ଗୁଡ଼ା ଶୋ କରିନେବ। ତ ଆପଣଙ୍କର ଯେଉଁ ଷ୍ଟୋରରେ ଆପଣଙ୍କ ଆବଶ୍ୟକ ଅଛି କିମ୍ବା ସ୍ଲଟ୍ ବୁକିଂ ଫାଙ୍କା ଅଛି ସେଇଟାକୁ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଯାହା ବି ଡେଟ୍ ଦେଖାଉଥିବ ସାମ୍ନାରେ, ତ ସାମ୍ନାରେ ଡେଟ୍ ବି ମଧ୍ୟ କ୍ଲିକ୍ କଲା ପରେ ଆପଣଙ୍କୁ ସ୍ଲଟ୍ ବୁକିଂର ଅପସନ୍ ଦେଖେଇବ। ତ ସ୍ଲଟ୍ ବୁକିଂ ଯେଉଁଟା ବି ଆପଣ କରୁଛନ୍ତି ତାକୁ ସ୍ଲଟ୍ ବୁକିଂ ଡାଇରେକ୍ଟ ଦେଖେଇବ। ତ ବର୍ତ୍ତମାନ ମୁଁ ଏଭଳି ଆପଣ କରିବା ମତେ ଆପଣଙ୍କୁ ପୁରା ନିଶ୍ଚିନ୍ତରେ ରଖିବି। ଟୋଟାଲ୍ ଦେଖିନିଅନ୍ତୁ କେଉଁ ସ୍ଲଟ୍ଟି ବୁକିଂ ଅଛି, କାହା ଦ୍ୱାରା ବୁକିଂ ଅଛି ସେଇଟା ବି ଆପଣ ଦେଖିବେ। କେଉଁ ଡିଲର ପାଖରେ କେତେ ଦିନରେ ସ୍ଲଟ୍ ବୁକିଂ ଅଛି ଆପଣ ପୁରା ଦେଖିନିଅନ୍ତୁ। 9 ତାରିଖରେ ଗୋଟେ ବୁକିଂ ଅଛି ସ୍ଲଟ୍, ତ ମୁଁ ତାକୁ କ୍ଲିକ୍ କରିନେଲି। ରେଜିଷ୍ଟ୍ରେସନ ନମ୍ବର ଆପଣଙ୍କର ଆପନା ଆପ୍ ଆସିଯିବ। ମୋବାଇଲ ନମ୍ବର ଏବେ ଦେବେ ଯେଉଁଟାକି ଆପଣଙ୍କ ପାଖରେ OTP ଯିବ। OTP ଗଲା ପରେ ଆପଣ ଭେରିଫିକେସନ୍ ହେବ। ତ ଆପଣଙ୍କର ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍, ଲାଷ୍ଟ ନେମ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ ଅନୁସାରେ କରିବେ। ଆଉ ସଠିକ୍ ଭାବେ ଲେଖିବେ ଯାହାକି ଆପଣଙ୍କୁ ଦ୍ୱିତୀୟ ଥର ପ୍ରୋବ୍ଲେମ୍ ନ ହେବା ପାଇଁ। ତ ମୋବାଇଲ ନମ୍ବର କ୍ଲିକ୍ କଲା ପରେ ଆପଣମାନଙ୍କୁ ସୁରକ୍ଷିତ ରଖିବା ପାଇଁ ହେଲେ ଆପଣଙ୍କ PDF ଜାଣିବା ପାଇଁ ଚାହିଁଲେ ବି ଆପଣ ଡାଇରେକ୍ଟ ଆପଣ ମେଲ୍ ଆଇ ଡ଼ି ବି ଲେଖିପାରିବେ। ତ ମେଲ୍ ଆଇ ଡ଼ି ମେଣ୍ଡେଟରୀ ଅଛି, ଯେହେତୁ ମେଲ୍ ଆଇ ଡ଼ି ଲେଖିନିଅନ୍ତୁ। ତ ଭେହିକିଲ୍ କେଉଁ ଟାଇପ୍ର ସ୍କୁଟର ବା ସ୍କୁଟି, ଏଇଟା କେବଳ ଥିଲା ମୁଁ ଆପଣମାନଙ୍କ ପାଖରେ ସ୍କୁଟି ହିରୋ ମୋଟର୍ସ ଥିଲା। ତ ସ୍କୁଟର ହିରୋ ମୋଟର୍ସ ଥିଲା। ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବି ମଧ୍ୟ TVS ନେଇ ଆସିବି, ବଡ଼ ଗାଡ଼ି ବି ନେଇ ଆସିବି। କିପରି ଆପଣ କରିବେ ଚ୍ୟାନେଲଟିକୁ ଭଲ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗେ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଆପଣଙ୍କୁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ଦେଖିନିଅନ୍ତୁ ବର୍ତ୍ତମାନ OTP ଆସିଯାଇଛି। OTP କ୍ଲିକ୍ କଲା ପରେ ଆପଣଙ୍କର ସବମିଟ୍ ବା ରିସେଣ୍ଡ ଅପସନ୍ ଆସିବ। ତ ସବମିଟ୍ ମାରିନିଅନ୍ତୁ। ପେ ନାଉ ବର୍ତ୍ତମାନ ଆସିଲା। ତ ପେ ନାଉ କଲା ପରେ ଆପଣଙ୍କୁ ଯେଉଁ ପେମେଣ୍ଟ ଶୋ କରୁଛି ଏଇ ପେମେଣ୍ଟ ଆପଣଙ୍କୁ ଏତିକି ହିଁ ଦେବାକୁ ପଡ଼ିବ। ଏଇଟା ଅପରିହାର୍ଯ୍ୟ। ଆଗ ପଛ ଦୁଇଟାଙ୍କ ରହିବ। ତ ଆଗ ପଛ ଯାହା ବି ଆପଣଙ୍କର DLର
ସରି ଗାଡ଼ି ନମ୍ବର ଥିବ ଆଗରେ ପଛରେ ସେ ଦିଟାଙ୍କ ପେମେଣ୍ଟ କଟାଉଛି। ତ ଏଇଠି ଆପଣଙ୍କୁ ପେମେଣ୍ଟ ମୋଡ଼ରେ ବହୁତ ଗୁଡ଼ା ଅପସନ୍ ଅଛି। ଆପଣ ଚାହିଁଲେ ବି ଫୋନ୍ ପେରେ କରିପାରିବେ, ଚାହିଁଲେ ବି ୟୁପିଆଇରେ କରିପାରିବେ। ଆପଣଙ୍କ ମତ ଯୋଉଟା ବି ଆପଣ ଚାହିଁବେ କରିପାରିବେ। ଦେଖନ୍ତୁ ମୁଁ ବର୍ତ୍ତମାନ ପେ ଲେଟର୍ ବି ଅଛି। ପେ ଲେଟର୍ ବି ଆପଣ ରେଜିଷ୍ଟର କରିଥିଲେ ବି କରିପାରିବେ। ବହୁତ ଗୁଡ଼ା କିଛି ଅପସନ୍ ଅଛି। ଆପଣମାନେ ନେଟ୍ ବ୍ୟାଙ୍କିଙ୍ଗ ଥ୍ରୋରେ ବି କରିପାରିବେ ଏବଂ ୟୁପିଆଇ ଥ୍ରୋରେ କରିପାରିବେ। ଆପଣଙ୍କ ପାଖରେ ଯାହା ବି ପେମେଣ୍ଟର ମୋଡ଼ ଅଛି ସବୁ ଯାକ ଆଲାଉଟେଡ୍ ଅଛି। ଦେଖନ୍ତୁ ଫୋନ୍ ପେ ବି ମଧ୍ୟ ଅଛି। ତ ବର୍ତ୍ତମାନ ମୁଁ ଫୋନ୍ ପେକୁ ନେଇକି ଆଗକୁ ଯାଉଛି। ତ ଫୋନ୍ ପେ କ୍ଲିକ୍ କଲା ପରେ ମୋବାଇଲ ନମ୍ବର ଫୋନ୍ ପେ ଯୋଉଟା ଲିଙ୍କ୍ ଅଛି ସେଇଟାକୁ ଦେଇଦେବେ। ତ ୟୁପିଆଇ ଆଇଡି ଆପଣ ଜାଣିବା ପାଇଁ ହେଲେ ମୁଁ ଦେଖେଇ ଦଉଛି ଆପଣଙ୍କୁ। ଏଇଭଳି ୟୁପିଆଇ ଆଇଡି ଆପଣ ଦେଖିବେ ଆପଣଙ୍କ ଫୋନ୍ ପେରେ ଅପସନ୍ ଥିବ। ତ ଦେଖି ନିଅନ୍ତୁ ଆଇବିଏଲ୍ ଅଟୋମେଟିକାଲି ଥିବ। ତ ଆଇବିଏଲ୍ କରିନେବେ। ଏଠି ଆଉ ଆଇବିଏଲ୍ ଆବଶ୍ୟକ ନାହିଁ। ତ ଯାହା ବି ଥିବ ଆପଣଙ୍କର ୟୁପିଆଇ ଆଇଡି ସେଇଟାକୁ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଫୋନ୍ ପେରେ କିପରି ୟୁପିଆଇ ଆଇଡି କ୍ଲିକ୍ କରିବେ ପାଇବେ ସେଟାକୁ ମୁଁ ଆପଣଙ୍କୁ ଦେଖେଇଦେବି ନେକ୍ସଟ ଭିଡ଼ିଓରେ। ତ ବର୍ତ୍ତମାନ ଆପଣମାନେ ୟୁପିଆଇ ଫାଇନ୍ କଲା ପରେ ଆପଣଙ୍କୁ ନୋଟିଫିକେସନ୍ ଗୋଟେ ଆସିଯାଇଥିବ ଫୋନ୍‌କୁ। ତ ଫୋନରେ ନୋଟିଫିକେସନ୍ ପେ ନାଓ ଅପସନ୍ ଆସିଯିବ। ତ ପେ ନାଓ ଅପସନ୍ ଆସିଲେ ବର୍ତ୍ତମାନ ପେ ନାଓରେ କ୍ଲିକ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ମୁଁ ଆପଣଙ୍କୁ ଲାଇଭ୍ କରି ଦେଖଉଛି। ଫୁଲ୍ଲି ଟ୍ରାଏଲ୍ ନୁହେଁ, ଏଟା ଫୁଲ୍ଲି ପ୍ରାକ୍ଟିକାଲ୍ ୱିଥ୍ ପେମେଣ୍ଟ। ଆପଣମାନେ ଦେଖିବେ ହାଇ ସିକ୍ୟୁରିଟି ନମ୍ବର ଆପଣ ଓଡ଼ିଆରେ ଫୁଲ୍ଲି ଦେଖିବେ। ଦେଖିନିଅନ୍ତୁ ପେମେଣ୍ଟ ମୋର ସକ୍ସେସଫୁଲ୍ ହେଇସାରିଛି। କୌଣସି ସ୍କିପ୍ ନାହିଁ, କୌଣସି ଏରର୍ ନାହିଁ। ଦେଖନ୍ତୁ ପୁରା ଫୁଲ୍ଲି ଯୋଉମାନଙ୍କର ଏରର୍ ଆସିଛି ମୋତେ କମେଣ୍ଟ ବକ୍ସରେ କରିବେ। କଣ ତାର ରେଜଲ୍ୟୁସନ୍ ରହିବ, କଣ କମେଣ୍ଟରେ କଣ ପ୍ରୋବ୍ଲେମ୍ ଅଛି ତାକୁ ସର୍ଟ ଆଉଟ୍ କେମିତି କରାଯିବ ସେଟା ବି ମୁଁ ସଲ୍ୟୁସନ୍ ଦେବି। ମୁଁ ଆପଣଙ୍କ ମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଟେକ୍ ସଲ୍ୟୁସନ୍ ଏବଂ ଅଲ୍ ଟେକ୍ନିକାଲ୍ ସଲ୍ୟୁସନ୍ ପାଇଁ ମୁଁ ଏ ଚ୍ୟାନେଲଟି ଖୋଲିଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କ ସିଏସିରେ ଯଦି ଅଛନ୍ତି ସିଏସି ରିଲେଟିଭ୍ ମୋର ପ୍ରତ୍ୟେକ ଭିଡ଼ିଓ ରହୁଛି। ଏଚଡିଏଫସି ବ୍ୟାଙ୍କ, ବିସି ବ୍ୟାଙ୍କ ଏବଂ ଯେକୌଣସି ବ୍ୟାଙ୍କ ରିଲେଟେଡ୍ ବେଶୀ ବ୍ୟାଙ୍କର ରିଲେଟିଭ୍ ଭିଡ଼ିଓ ବି ଏଇ ଚ୍ୟାନେଲ ମାଧ୍ୟମରେ ପଡ଼ୁଛି। ତ ଚ୍ୟାନେଲଟିକି ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଆପଣମାନଙ୍କୁ ଫୁଲ୍ଲି ସପୋର୍ଟ ଦେବା ପାଇଁ ମୁଁ କୋସିିସ କରିବି। ତ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।